ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ଆମେ ଶାଶୁଘରୁ ବାହାରି ଯାଇକି ରାସ୍ତାରେ ଟିକେ ହାଲୋ, ହାଏ, ବାଏ ବାଏ କରିକି ଆମେ ଯାଉଥିଲୁ। ତ ଗଲା ପରେ ସେଠୁ ତ ଆମକୁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ବାଟରେ ଆମେ କ'ଣ କରୁ ଡେଲି ଯାଇକି ଗଲାବେଳେ। ତ ଏଇଠି ଦେଖନ୍ତୁ, ଗାଡ଼ି ବହୁତ ସ୍ପିଡ଼ରେ ମୋ ସ୍ୱାମୀ ଚଲେଇକି ଯାଆନ୍ତି। ହେଲା, ଯେତେ ମନା କଲେ ବି ମୋ କଥା ଶୁଣନ୍ତିନି। ଫାଇନାଲି ଆସି ଗୋଟେ ଡେଷ୍ଟିନେସନରେ ଆମେ ପହଞ୍ଚି ଗଲୁ, ଯେଉଁଟା ଆମେ ନିତିଦିନିଆ ସେଇଠୁ ଓହ୍ଲେଇକିରି ଆମେ ଗୋଟେ କିଛି ଜିନିଷ ଗୋଟେ କିଣୁ। ତ ମୁଁ ସେଠି କ'ଣ କିଣିଲି ଦେଖନ୍ତୁ। ଫାଷ୍ଟ କିଣିଲି ମୁଁ ପାନ ମସଲା। ପାନ ମସଲା ଚକୋଲେଟ୍ ମୋ ସ୍ୱାମୀର ବହୁତ ଫେଭରେଟ୍। ସେ 100ଟା ଖଣ୍ଡେ ବୋଧେ କିଣନ୍ତି। ମୁଁ ଅଁଳା ଆଉ ସାଦପୁଡ଼ିଆ ନେଇ ଆସିଥିଲି ଖାଇବା ପାଇଁ। 100ଟା ସିନା ଚକୋଲେଟ୍ ଆଣନ୍ତି, ବଟ୍ ତାକୁ 4 ଦିନରେ ଶେଷ ହିଁ କରିଦିଅନ୍ତି। ତ ଶେଷ କଲା ପରେ ସେଠୁ ଆମେ ଆସିକି ପହଞ୍ଚି ଯାଇଥିଲୁ ଆଉ ଛତିଆର ଫେମସ୍ ଦୋକାନରେ, ଯେଉଁଠିକି ମୁଁ ଛେନାପୋଡ଼ ଖାଇବାର ଥିଲା ଆଉ କାକରା ଖାଇବାର ଥିଲା। ତ କାକରା ଆମେ ସେଠି ଖାଇଲୁ। କାକରା ଭଲ ଥିଲା, ବାସ୍ କୋଟିଂ ବହୁତ କମ୍ ଥିଲା। ତ କାକରାକୁ ସେମିତି ମ୍ୟାନେଜ୍ କରି ଆମେ ଖାଇଦେଲୁ। ତାପରେ ଆମେ ବାହାରେ ଯାଇଥିଲୁ ଖାଇବା ପାଇଁ। କ'ଣ ଦେଖନ୍ତୁ, ଗରମ ଗରମ ଛେନାପୋଡ଼। ଛେନାପୋଡ଼ ଖାଇଲା ପରେ ଆମ ତ ବହୁତ ଟେଷ୍ଟ ଲାଗିଥିଲା। ଆଉ ନୟାପଲ୍ଲୀ ଆମେ ଫେମସ୍ ଦୋକାନକୁ ପହଞ୍ଚି ଯାଇଥିଲୁ। ସେଠି ଆମେ ଚିଙ୍ଗୁଡ଼ି ଆଉ ଚିକେନ୍ ପକୋଡ଼ା ଖାଇଥିଲୁ। ଆପଣ ଦେଖିଥିବେ ନ୍ୟୁଜ୍ରେ ମ୍ୟାଡ଼ାମ୍ ଜଣେ ହାଇଲାଇଟ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହି